ଲକ୍ଷ୍ମୀ ଠାକୁରାଣୀ ଯାଇ ଅଙ୍ଗିରା ଚେଲାକୁ ନେଇ ପହଞ୍ଚିଗଲେ, ଭବ ଦ୍ୱାର ମୁହଁରେ ପହଞ୍ଚିଲେ। ଭବତ ଭିକ୍ଷାମ ଦେଇ, ଭବତ ଭିକ୍ଷାମ ଦେଇ, ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ହରି ଓଂ ନାରାୟଣ ନାରାୟଣ ନାରାୟଣ, ଧର୍ମ ନାରାୟଣ ନାରାୟଣ ନାରାୟଣ, ହରି ଓଂ ନା। ଭଗବାନ ଲକ୍ଷ୍ମୀ ଠାକୁରାଣୀ ଚାହିଁଲେ, ଅଙ୍ଗିରା ଦ୍ୱାର ଖୋଲିଦେଲେ, ପ୍ରଣାମ କଲେ। ବାବାଜୀ ମହାରାଜ କେତେ ଦିନ ପରେ ଦେଖିଲି, ଯାହା ହଉ ତପସ୍ୟା ସଫଳ ହେଲା। ନାରାୟଣ ପ୍ରଭୁ, ପ୍ରଭୁ କୁଆଡ଼େ ଗଲେ? ନା ଶୋଇବାକୁ ଯାଉଛନ୍ତି। ଡାକିଲେ, ହଇ ଶୁଣିଲାଣି ନା କ'ଣ ହେଲା? ନା ଆସିଛନ୍ତି ପରା, ବହୁଦିନ ପରେ ଅଙ୍ଗିରା ଋଷି ଆସିଛନ୍ତି। ଭଗବାନ ଝାଡ଼ି ଝୁଡ଼ି ହେଇକରି ବସିଲେ, ନିଦ କ'ଣ ହେବ? ଆସି ବସିଲା ହେଲେ ଅଙ୍ଗିରା କିଅ, ହେଇ ଶୁଣ ଶୁଣ ଲକ୍ଷ୍ମୀ, ଅଙ୍ଗିରା ବାବାଜୀ ଆମର ଅତିଥି ଆସିଛନ୍ତି, ତାଙ୍କ ସାଙ୍ଗରେ ଛୋଟିଆ ପିଲାଟେ ଆସିଛି, କ'ଣ ଖାଇବାକୁ ଦିଅ। ଖରାବେଳ ଉଦୁଦିଆ ଖରାବେଳ, ମୁଣ୍ଡ ଫୁଣ୍ଡ ଫାଟି ଯାଉଥିବ, ଆଜି ଲୋକ ଗୋଟେ ଖାଇବାକୁ ଦିଅ। ଅଙ୍ଗିରାକୁ କହିଲେ ଖାଇବା କଥା ପଡ଼ିଲା, ଅଙ୍ଗିରା ନାହିଁ କଲେ। ଲକ୍ଷ୍ମୀ କହିଲେ, କାହିଁ ଆମ ଘରେ କ'ଣ ଖାଇବାକୁ ତୁମକୁ ମନା? କାହିଁ ତୁମେ ନାହିଁ କଲ? ନା ନାହିଁ ଯେ ମା, ମୁଁ କ'ଣ ମିଛ କହିବି? ମିଛ କହେନି, ସତ କହେ। ଯାଇଥିଲି ବ୍ରହ୍ମାଙ୍କ ଘରକୁ, ବ୍ରହ୍ମାଙ୍କ ଘରକୁ ଚେଲାକୁ ନେଇଯାଇଥିଲି। ବ୍ରହ୍ମା ଖାଇ ବସିଥିଲେ, ମୋତେ ଖାଇବାକୁ ଦେଲେ, ଆମେ ଦୁଇ ଜଣ ଖାଇକରି ଆସିଛୁ, ପେଟରୁ ସେଗୁଡ଼ାକ ହଜମ ହେଇନି, ପୁଣି ତୁମ ଘରେ ଖାଇବୁ ଅଜୀର୍ଣ୍ଣ ଧରିବ, ତେଣୁ ଆଜ୍ଞା ଖାଇକରି ଆସିଛୁ। ନା ଆଉ ଭଲ ହେଲା। ଏତିକିବେଳେ ଅଙ୍ଗିରା କହିଲେ ପିଲାକୁ, ମୁଣ୍ଡିଆ ମାରେ। ନାରଦ ଦେଇଥିବା ମନ୍ତ୍ରଟି ପ୍ରୟୋଗ କରିଦେଲେ, କହିଲେ ବାପା ମୁଣ୍ଡିଆ ମାରେ। ପିଲା ଗଲା, ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିଲା, ନାରାୟଣଙ୍କୁ ମୁଣ୍ଡିଆ ମାରିଲା। ଯେତେବେଳେ ମୁଣ୍ଡିଆ ମାରିଲା, ଅଙ୍ଗିରାକୁ ପଚାରିଲେ କିଏ ସେ ନାରାୟଣ? କହିଲେ ପିଲାଟା ପାଇଲ କେଉଁଠୁ? ନା ଆଜ୍ଞା କ'ଣ ପାଇଲି, ଚେଲା ପରା ନେଇକିରି ଆସିଛି। ନା କାହିଁକି ନେଇକିରି ଆସିଛ? ନା ଆଜ୍ଞା ବ୍ରହ୍ମାଙ୍କ ଘରକୁ ନେଇକି ଯାଇଥିଲି, ମୋ ପିଲା ଗଲା, ଚେଲା ବୋଲି ମୋତେ ପଚାରିଲେ କିଏ ସେ? ମୁଁ ବ୍ରହ୍ମା ତ ମିଛ କହିବେ ନା, ନା ଅଙ୍ଗିରା ମିଛ କହିବେ, ସାଧୁ ଯିଏ ମିଛ କହନ୍ତି ନାହିଁ, ଅସାଧୁ ଯିଏ ମିଛ କହନ୍ତି, ସାଧୁ ଅସତ କଥା କହିବେନି, ପରର ଉପକାର କରିବେ, ନିଜ ଉପକାର କରିବେ ନାହିଁ, ପର ଉପକାର କରୁଥିବେ ସଦାବେଳେ ଚିନ୍ତା କରୁଥିବେ, ସାଧୁ ଜଗତର କଲ୍ୟାଣ କରିବା ପାଇଁ ଆସିଛନ୍ତି, ସାଧୁ ସହଜ ଦୁଃଖ ପରହିତ ଲାଗି ଅନ୍ୟ ହିତ ପାଇଁ ସାଧୁ ଦୁଃଖ ଛଅନ୍ତି, ତେଣୁ ଏଇଭଳିଆ ସାଧୁ ଇଏ ମିଛ ତ କହିବେନି। କହିଲେ ଆଜ୍ଞା, ଯାଇଥିଲି ବ୍ରହ୍ମାଙ୍କ ଘରକୁ, ବ୍ରହ୍ମାଙ୍କୁ ଘରେ ଖାଇଲୁ, ପଚାରିଲି ଇଏ କିଏ, ପିଲା ମୋର ମୁଣ୍ଡିଆ ମାରିଲା, ପଚାରିଲି ଇଏ କିଏ, ମୁଁ କହିଲି ଚେଲା। ଆଜ୍ଞା ବର ଦେଇଛନ୍ତି। ନା କ'ଣ ବର ଦେଇଛନ୍ତି? ବିଷ୍ଣୁ କହିଲେ, ନା ମୁଣ୍ଡିଆ ମାରିଲା ପରେ କ'ଣ ବର ଦେଲେ? ନା ଆଜ୍ଞା ଅମର ହେଇଯାଉ। ନା ବାହାରେ ବା, ଭାରି ଭଲ ହେଲା, ଆଉ କ'ଣ ମାଗୁଛ ତୁମେ? ନାଇଁ ଆଜ୍ଞା, ବୁଢ଼ା କଥାରେ ମୋର ଭରସା ନାହିଁ, ଓଲ୍ଡ ଇଡ଼ିଏଟ୍ ଫୁଲ୍ ବୁଢ଼ା କଥାରେ ଭରସା ନାହିଁ, ଆପଣ ତ ଭଲ ଦିଅ ମୋତେ ସେ ପିଲାକୁ, ସେଇ ମୋ ଆୟୁଷ ଆଡ଼ୁ କିଛି ଦିଅନ୍ତୁ, ମୋ ଚେଲାଟା ପରମାୟୁ ବହୁତ ହଉ ତା'ର, ଆୟୁଷ ଆଡ଼ୁ କିଛି ଦିଅନ୍ତୁ। ଏତେ କଥା ଜାଣିଲା ବାଲା ବିଷ୍ଣୁ, ଏତେ ଆଖି ବନ୍ଦ କରୁ କରୁ ନେଟ୍, ତାଙ୍କ ନେଟ୍ରେ ସବୁ ମାନେ 4G 5G 6G 7G ଯେତେ ପ୍ରକାର ଜି ଅଛି ସବୁ ତାଙ୍କ ପାଖରେ, ବିଷ୍ଣୁ ଜୀଙ୍କ ପାଖରେ ଲାଗିଯାଇଛି ଆଜ୍ଞା, ତଥାପି ତାଙ୍କ ନେଟ୍ ଫେଲ୍ ହେଇଗଲା ଆଜ୍ଞା, ସେ ଜାଣିପାରିଲେ ନାହିଁ ତା ଭିତରେ କ'ଣ ଅଛି। ବିଷ୍ଣୁ କହିଲେ, ହଉ ହେଲା, କ'ଣ ତୁମେ କହୁଛ? ନାଇଁ ନା ଆଜ୍ଞା, ମୋ ପିଲା ମୁଣ୍ଡିଆ ମାରିଲା, ତାକୁ କିଛି ଆୟୁଷ ଆଡ଼ୁ କିଛି ଦେବେନି। ନା ବ୍ରହ୍ମା କ'ଣ ଦେଲା ବାଲା, ମୁଁ କ'ଣ ନଦେଲା? ପିଲାକୁ ଆଣେ। ପିଲା ଯେମିତି ପହଞ୍ଚିଗଲେ, ବିଷ୍ଣୁ ତା ମୁଣ୍ଡରେ ହାତ ଧୋଇଦେଲେ, କହିଲେ ଅଙ୍ଗିରା ଆମେ ବିଷ୍ଣୁ, ଇଏ ପିଲାର ମୁଣ୍ଡରେ ହାତ ଧୋଇକିରି ଏଇ ବର ଦେଉଛୁ, ଇଏ ପିଲା, ମୋ ନାଁ ହେଲା ହରି, ଏ ଦୁନିଆରେ ହରିନାମ ଥିଲା ପର୍ଯ୍ୟନ୍ତ ପିଲା ବଞ୍ଚିକିରି ଥିବ, ହରିନାମ ଥିଲା ପର୍ଯ୍ୟନ୍ତ ପିଲା ବଞ୍ଚିକିରି ଥିବ, ତାର ତ ହରିନାମର ଅନ୍ତ ନାହିଁ, ପିଲାର ମରିବାର ନାହିଁ। ଅଙ୍ଗିରା ଡେଇଁ ପଡ଼ିଲେ, ଡେଇଁକିରି ଗେଲ କଲେ, ଏଟା ଡେଇଁକିରି ଗେଲ କଲେ, ବିଷ୍ଣୁ କହିଲେ କାହିଁ ଡିଆଁ ଡେଇଁ କଲ? ନା ମୋ ପିଲା ପରମାନେଣ୍ଟ ହେଇଗଲା। ବିଷ୍ଣୁ ମଧ୍ୟ ସେଇ କଥା କାମୁଡ଼ି ଧରିକିରି ବସିଲେ, କହିଲେ ଏ ପିଲା କ'ଣ ଟେମ୍ପରାରୀ ଥିଲା ନା କ'ଣ? ନା କାହିଁକି, ନା କାହିଁ ପରମାନେଣ୍ଟ କଥା କହିଲ? ନା କହୁ କହୁ ମୋ ପାଟି ଖସିଗଲା? ନା ଚୁପ୍କିନେ ନେଇକିରି ପଳାଅ? ବିଷ୍ଣୁ ଜାଣିପାରିଲେନି, ବିଷ୍ଣୁ ଦେଇଦେଲେ ବର, ହରିନାମ ଥିଲା ପର୍ଯ୍ୟନ୍ତ ଇଏ ପିଲା ମରିବନି। ରାମ ନାହାନ୍ତି, ରାମ ନାମ ଅଛି, ହରି ନାହାନ୍ତି, ହରିନାମ ଅଛି, ହରିନାମର ଅନ୍ତ ନାହିଁ, ପିଲାର ଅନ୍ତ ହେବାର ନାହିଁ, ପିଲା ବହୁଦିନ ବଞ୍ଚିବ, ଏତକ କହିଦେଇ ବର ଦେଇଦେଲେ। ଭଗବାନ ବିଷ୍ଣୁ କହିଲେ, ଏ ପିଲା ଯା, ତୁମେ ନେଇକିରି ପଳାଅ, ତୁମେ ନେଇକିରି ପଳାଅ। ଦୁଇଟା ଜାଗାରୁ ପାର ହେଇଗଲେ, ବ୍ରହ୍ମାଙ୍କ ପାଖରୁ ପାର ହେଇଗଲେ, ବିଷ୍ଣୁଙ୍କ ପାଖରୁ ପାର ହେଇଗଲେ। କ୍ୱାର୍ଟର ଫାଇନାଲ୍ ଗଲା, ସେମିଫାଇନାଲ୍ ଗଲା, ଏଇଟା ହେଉଛି ଫାଇନାଲ୍ ମ୍ୟାଚ୍ ଆଜ୍ଞା। ଶିବଙ୍କ ପାଖକୁ ବାହାରିଲେ ପିଲାକୁ ଧରିକିରି, ସେତେବେଳେ ପିଲାକୁ ଧରି ଶିବଙ୍କ ପାଖକୁ ବାହାରିଲେ, ପିଲା କହିଲା, କୁଆଡ଼େ ନେଇକିରି ଯାଉଛ ମୋତେ? ଛୋଟିଆ ପିଲା କହିଲା ଅଙ୍ଗିରାଙ୍କୁ, ନା ଶିବଙ୍କ ପାଖକୁ ଯିବା, ନା ଗୋପାଲ ମୁଁ ତାଙ୍କ ପାଖକୁ ଯିବିନି। ନା କାହିଁକି, ନା ବୁଢ଼ା ଦେଇଛି 7 ବର୍ଷିଆ ବର, ଯଦି ଦେଖିଦେଲା ସେଇଠି ବେକ ମୋଡ଼ିକିରି କଙ୍ଗଳିଆ କାକୁଡ଼ି ଭଳିଆ ଖାଇଯିବ, ମୋ କଥା ସରିଲା, ମୁଁ ଆଜ୍ଞା ଯିବିନି, ମୁଁ ଯିବି, ମୋତେ କ୍ଷମା କର, ମୋତେ କ୍ଷମା। ନା ଚୁପ୍, ତୋ ବାପୁକୁ କଥା ଦେଇଛି ତୋତେ ବଞ୍ଚେଇବି, ଚାଲ ମୋ ସାଙ୍ଗରେ, ମୁଁ କହୁଛି ମୋ ସାଙ୍ଗରେ ଚାଲ, ମୁଁ ବଞ୍ଚେଇବି ତୋତେ, ଏତେ ଚିନ୍ତା କରନା, ମୋ ସାଙ୍ଗରେ ଚାଲ। ବାବାଜୀ କହିଲେ, ପିଲା ବାହାରିଲା, ଶିବଙ୍କ ପାଖରେ ଯାଇ ପହଞ୍ଚିଗଲେ। ଭଗବାନ ଶିବ ଉଦାର ଚକ୍ର ଚୂଡ଼ାମଣି, ହିମ ପର୍ବତ ମଧ୍ୟରେ ରହିବାବାଲା, ସିଏ ତାଙ୍କର ହୋଲ୍ଡ ହୋଲ୍ କିଛି ନାହିଁ, ଆଗରୁ ଦେଖିବ ଯେନ୍ତା, ପଛରୁ ଦେଖିବ ସେନ୍ତା, ଯେତେବେଳେ ଯାହା କହିଲା ସେଥିରେ ଚଳିବେ ସେ। ସବୁ ଦିଅଙ୍କର ଦିନରେ ବାର୍ଥଡ଼େ, ୟାଙ୍କର ରାତିରେ ବାର୍ଥଡ଼େ,
କେମିତି ନା ଶିବରାତ୍ରି ବାର ନାଇଟ୍ ହେଉଛି, ସବୁ ଦିଅଙ୍କର ପୁରୁଷ ନାରୀ ପୁରୁଷ ଏକାଠି ହେଇ ପୂଜା ପାଆନ୍ତି। ଶିବଙ୍କର ପରିବାର ଛିନ୍ନଛତ୍ର କ'ଣ ଛିନ୍ନଛତ୍ର, ପୁରୁଷଟା ଉଲଗ୍ନ ହେଇକିରି ଘର ଭିତରେ ବସିଥିବ, ତା ସ୍ତ୍ରୀ ବାହାର ବେଢ଼ାରେ ତାକୁ ଜଗିକିରି ବସିଥିବ, ୟାଙ୍କ ପରିବାର ଓଲଟା ପରିବାର ଆଜ୍ଞା, ଶିବଙ୍କ କଥାକୁ ନ କହିବା ଭଲ, ତାଙ୍କ ପରିବାର ସବୁଯାକ ବିରୋଧାଭାସ, ୟାଙ୍କର ବୃଷଭ, ତାଙ୍କ ସ୍ତ୍ରୀ ରହୁଛି ସିଂହ, ଗୋଡ଼ିକିରି ଖାଇବା କଥା ଖାଇବା କଥା ନାହିଁ, ଉପରେ ସାପ, ତଳେ ଅଛି ମୟୂର ପୁଅର ବାହନ, ଗୋଡ଼ିକିରି ଖାଇବା କଥା ନାହିଁ, ବଢ଼ିଆ ସେ ଦିଅଁ। ଶିବଙ୍କ ଦ୍ୱାର ମୁଁକୁ ପହଞ୍ଚିଗଲେ ଶିବ ଶଙ୍କରା ପ୍ରଳୟଙ୍କରା, ବୋଲ ଶିବ ଶଙ୍କରା ପ୍ରଳୟଙ୍କରା, ବୋଲ ଶିବ ଶଙ୍କରା ଶ୍ରୀଗଙ୍ଗାଧରା, ବୋଲ ଶ୍ରୀଗଙ୍ଗାଧରା ପାର୍ବତୀ ବରା। ଯାଇ ପହଞ୍ଚିଗଲେ ଯେତେବେଳେ ଶିବଶଙ୍କର ପ୍ରଳୟଙ୍କର ଶିବଶଙ୍କର ପାର୍ବତୀ ବର, ଯେତେବେଳେ ଶିବଶଙ୍କର ପାଖରେ ପହଞ୍ଚିଗଲା, ଗଦଗଦ ହେଇଗଲେ, ଗଦଗଦ ହେଇକିରି ଯେତେବେଳେ ଚାହିଁଦେଲେ ଆକାଶକୁ, ଚାହିଁକି ମାନେ ପାଖରେ ପହଞ୍ଚିଗଲେ, କିଛି ଗୁରୁ ଆଉ ଚେଲା, ଶିବ ଚାହିଁଦେଲେ, ଚାରି ଆଖିରେ ମିଳନ ହେଇଗଲା। ଦେଖିଥିଲା ରେ ମର୍ତ୍ତ୍ୟର ମାନବ ଅଙ୍ଗିରା ଋଷି ଗୋଟେ ଚେଲା ନେଇ କ'ଣ, ଆରେ ରେ ଅଙ୍ଗିରା ଅଙ୍ଗିରା ଅଙ୍ଗିରା, ଅଳସ ଅପରାହ୍ନ ନଇଁ ପଡ଼ିଲେଣି, କେହି ଆଉ ଭକ୍ତମାନେ ଆସୁନାହାନ୍ତି, ସୋମବାର ମଉଳି ଗଲେଣି, ଭକ୍ତଙ୍କର ଭିଡ଼ କମିଗଲେଣି, ଅଙ୍ଗିରା ଚେଲାକୁ ନେଇ ପହଞ୍ଚିଲେ। ଯେତେବେଳେ ପହଞ୍ଚିଗଲେ ଅଙ୍ଗିରା, କିଏ ନା ଆଜ୍ଞା, ନା କେତେ ଦିନ ପରେ, ନା ଆଜ୍ଞା କ'ଣ କରିବି, ପଳେଇ ଆସିଲି ଚେଲାଟାକୁ ନେଇକରି ଆସିଲି, ତୋ ଚେଲା ନା ହଁ, ନା କଅଁଳିଆ ପିଲାଟେ ନା ହଁ, ନା ଭାରି ଡୌଲ ଡାଲ ହେଇଛେ ନା ହଁ ଆଜ୍ଞା, ପିଲା କହିଲାଣି ଡୌଲ ଡାଲ କହିକି ଯେତେ ମୋତେ ଗୋଡ଼େଇଲା ଖାଇବା ପାଇଁ ସରିଯିବ କଥା। ଯେତେବେଳେ ଏ ପିଲା, ପିଲା କହିଲା କ'ଣ ହେଲା ନା, ମାର ମୁଣ୍ଡିଆ, ଅର୍ଥ ନାରଦ ଦେଇଥିବା ମନ୍ତ୍ରଟା ପ୍ରୟୋଗ କରିଦେଲେ। ପିଲା ଯେତେବେଳେ ମୁଣ୍ଡିଆ ମାରତେ ଶିବଙ୍କ ଗୋଡ଼ ତଳେ ଧରିକିରି, ଶିବଙ୍କ ଦେହରେ ଭାଇବ୍ରେସନ୍ ଆସିଲା, କାହିଁକିନା ସେଇ ଦେଇଛନ୍ତି ବର ନା, ଶିବଙ୍କ ଦେହ କ'ଣ ହେଇଗଲା, ଚାଉଁ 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 ଲାଗିଲା, ବେପଥୁଶ୍ଚ ଶରୀରମି ରୋମ ହର୍ଷ ସଜାୟତେ, ବେପଥୁ ଶରୀରରେ ରୋମହର୍ଷ ହେଲା, ଫୁର ଗାଲି ରୋମ ଗୁଡ଼ାକ ଟାଙ୍କୁରି ଉଠିଲା, ଶିବଙ୍କ ଭିତରେ ମାନେ ବିଜୁଳି ଘନ ଘନ ମାରିଲା ଭଳିଆ ଲାଗିଲା। ଶିବ କହିଲେ ମୋ ମୁଣ୍ଡ ଦେହ କ'ଣ ହେଇଯାଉଛି, ପିଲା ତ ହାତ ଛାଡ଼ା, ପିଲା ହାତ ଛାଡ଼ିଲା, ଶିବକୁ ଭଲ ଲାଗିଲା। ପୁଣି ଯେତେବେଳେ ମୁଣ୍ଡିଆ ମାରେ, ପୁଣି ଶିବଙ୍କ ଦେହ କେମିତି ହେଲା, ଶିବ କହିଲେ ପିଲାଟା ଧରିଲେ ମୋତେ କାଇଁ ଏମିତି ଲାଗୁଛି। ଅଙ୍ଗିରା କହିଲେ ବୋପା, ଇଏ କରେଣ୍ଟ ଲାଗିଲା ଲୋ ବୋପା, ବୁଢ଼ା ହେଇଠୁ ଯଦି ପଚାରିବା ହେରେ ବଡ଼ୁଛୁ କ'ଣ, ୟାକୁ କେଉଁଠୁ ପାଇଲ, ୟା ବ୍ୟାକ୍ଗ୍ରାଉଣ୍ଡ କ'ଣ, ସବୁ କହିଦେବି ଯଦି ବାପାକୁ ବର ପାଇବିନି। ବା ଅଙ୍ଗିରା ଗୋଟେ ପିଲା କହିଲା, ଏ ପିଲାଟା ପାପି ପିଲାଟା ଆଜ୍ଞା, ପାଦ ଛୁଇଁଦେଲା, ଏକ ଛାଡ଼ ପାଦ ଛାଡ଼, ପାଦ ଛାଡ଼ିଦେଲା ପିଲା, ଶିବଙ୍କୁ ଭଲ ଲାଗିଲା। ଶିବ କହିଲା ଆଉ ତୁମ ଛୁଆଁ ଛୁଇଁ କରନା, ନା ଶିବ ଇଏ ପିଲା କହିଲା ଆଜ୍ଞା ଆଉ ଛୁଇଁବିନି। ଏତିକି ଅଙ୍ଗିରା ଶିବ ପଚାରିଲେ, ଅଙ୍ଗିରା ଏ ପିଲାଟା କିଏ ନା ମୋ ଚେଲା, ନା ଭଲ ହେଲା ଗଣ୍ଡେ କ'ଣ ଖା ପିଅ କର, ନା ତମେ ତ ବେଲପତ୍ର କଦଳୀ ଖାଇଲା ବାଲା, ମୋତେ କ'ଣ ତମେ ଦେବ, ତମର କ'ଣ ଅଛି ଯେ ମୋତେ କ'ଣ ଦେବ, ତମର ତ କିଛି ନାହିଁ ବାସନ ପତ୍ର, କିଛି ମାନେ ନଟ୍ ମି ବଟ୍ ୟୁ, ମୁଁ ନୁହଁ ତମେ ସବୁ ବୋଲି ତମେ ସଦାବେଳେ କହିଲା ବାଲା, ଗିଭ୍ ଅଲ୍ ଟେକ୍ ନଥିଙ୍ଗ, ସବୁ ଦେଇଦେଲା ବାଲା, ନିଜ ପାଇଁ କିଛି ତମେ ନିଅନି, ଆଉ ତମେ କେଉଁ ଦିଅ ଯେ ତମେ ମୋତେ କଥା କହୁଛ, ତମ ଯୁଗ ଯୁଗର ଅବତାର ଲକ୍ଷଣ ହେଉଛି ତମର ସେଇଆ, ନା ନାହିଁ ତମେ କ'ଣ ଗୋଟେ ଖାଅ, ନା ଆଜ୍ଞା ଯାଇଥିଲି ବ୍ରହ୍ମାଙ୍କ ଘରକୁ, ଯାଇଥିଲ ନା ହଁ, ନା ବ୍ରହ୍ମା କ'ଣ ଦେଲେ ବର, ନା ବ୍ରହ୍ମାଙ୍କୁ ମୁଣ୍ଡିଆ ମାରିଲା ବର ଦେଇଛନ୍ତି ବ୍ରହ୍ମା, ବ୍ରହ୍ମା ଅମର ବର, ନା ତାପରେ ବିଷ୍ଣୁଙ୍କ ଘରକୁ ଯାଇଥିଲା, ବିଷ୍ଣୁ ଦେଇଛନ୍ତି ବର, ଖାଇଲୁନୁ ଆଉ ବର ଦେଇଛନ୍ତି ନା କ'ଣ, ନା ହରିନାମ ଥିଲା ପରେ ତା ପିଲା ବଞ୍ଚିତ ହବ, ନା ମୋ ପାଖକୁ କ'ଣ ଆସୁଛୁ, ନା ମୋ ପିଲାଟା ମୁଣ୍ଡିଆ ମାରିଲା, ବିଷ୍ଣୁ ତ କପଟି ଦିଅ, ବ୍ରହ୍ମା ତ ବୁଢ଼ା ହେଲେଣି, ଆପଣ ତ ସଲିଟି ଦିଅ, ମୋ ପିଲାକୁ ସେଇ ଆୟୁଷ ଆଡ଼ୁ ଦିଅନ୍ତୁ, ନାଁ ସେ କ'ଣ ଦେଲା ବାଲା, ମୁଁ ନଦେଲା ବାଲା, ସେ ଯଦି କହୁଛନ୍ତି ହମ୍ ସେ କୋଇ ଜ୍ୟାଦା ନାହିଁ, ମୁଁ କହୁଛି ହମ୍ କିଛି ସେ କମ୍ ନାହିଁ, ପିଲାକୁ ଆଣେ ମ। ପିଲା ଯେମିତି ପଳେଇ ଆସିଲା, ଶିବ ତା ମୁଣ୍ଡ ଉପରେ ଯୋଡ଼େ ହାତ ଥୋଇଦେଲେ, କହିଲେ ଆମ୍ଭେ ଶିବ ହେ ଅଙ୍ଗିରା, ଏ ପିଲା ମୁଣ୍ଡ ଉପରେ ହାତ ଥୋଇକିରି ଏଇ ବର ଦେଉଛୁ, ୟା ବାପ ମା ନ ଚାହିଁଲେ ପିଲା ମରିବନି, ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ। ଅର୍ଥ ଇଏ ଦୁନିଆରେ ବାପ ମା କେଉଁଠି ଅଛନ୍ତି ପିଲାକୁ ମରିବାକୁ ଚାହାନ୍ତି, କେହି ନୁହଁ। ହିରଣ୍ୟକଶିପୁ ଭଳିଆ ହେଇଥିଲେ ସିନା ହବ, କେହି ନୁହଁ ଆଜ୍ଞା, ବାଛୁରୀ ଜନ୍ମ କରୁଛି ଗାଈ, ସେ ବାଛୁରୀ ପିଲା ଜନ୍ମ ହଉ ତାକୁ ଧରି ପକାନ୍ତୁ ଆପଣ, ଦୁଇ ସିଙ୍ଗରେ ତାଡ଼ି ପକାଇବ, ସେ ମାରି ପକାଇବ, ଗୁହାଳରୁ ଯାଇଛି ଫିଟିକିରି ଚରିବାକୁ ଯାଇଛି, ବାଛୁରୀ ପିଲାକୁ ଧରିଛନ୍ତି, ତା ପିଲାକୁ କାହିଁ ଧରିଛ, ଗୋଡ଼େଇକିରି ଆସିବ ଆଜ୍ଞା। ଯଦି ବିଲେଇ ପିଲାଟାକୁ ଆପଣ ଧରିପାରୁଛନ୍ତି, ଗୋଡ଼େଇକିରି ଖାଇଯିବ, ମାଙ୍କଡ଼ ବିଲେଇ ଗୋଡ଼େଇକିରି ଖାଇଯିବେ, ପିଲା ପ୍ରତି ମମତା ମାଆମାନଙ୍କର ବାପାମାନଙ୍କର କେମିତି ଆଜ୍ଞା, ତେଣୁ କେଉଁ ବାପା ଚାହାନ୍ତି, ଅର୍ଥ ପିଲା ପରମାନେଣ୍ଟ ହେଇଗଲା। ଯେତେବେଳେ ବାପା ମା ନ ଚାହିଁଲେ ପିଲା ମରିବନି, ଯେଉଁ ବାପା ମା ତ ଚାହାନ୍ତି ନାହିଁ, ଅଙ୍ଗିରା ଡେଇଁକିରି ଗେଲ କଲେ, ଶିବ ପଚାରିଲେ କାହିଁ ଡିଆଁ ଡେଇଁ କରି ଗେଲ କରୁଛୁ, ନା ଡିଆଁ ଡେଇଁ କରି ଗେଲ କରିବାର କାରଣ ହେଲା ଏଇଆ ଯେ ମୋ ପିଲା ପରମାନେଣ୍ଟ ହେଇଗଲା। ଶିବ କହିଲେ ସଟପ୍, କହିଲା ପରମାନେଣ୍ଟ ହେଇଗଲା, ଚୁପ୍ ରହ, ଇଏ ଚୁପ୍ ରହିଗଲେ, କହିଲେ ଆଜ୍ଞା ମୋତେ କାହିଁ ଚୁପ୍ କଲେ। ଶିବ କହିଲେ କାରଣ ଅଛି, ନା କ'ଣ କାରଣ, ନା ଗୋଟେ ପିଲା ଦୁନିଆକୁ ଛାଡ଼ିଛି ସେଇଟା ଟେମ୍ପୋରାରୀ, ସେ ପିଲାଟା ଇଏ ନୁହଁ ତ, ଅସଲ କଥା ବୁଢ଼ା ଘଟି ପକାଇଦେଲେ, ଖୋଲିଦେଲେ,
ଯେଉଁ ପିଲାକୁ ଛାଡ଼ିଛନ୍ତି 7 ବର୍ଷ 1 ଦିନ ମନେ ଅଛି ଶିବଙ୍କର କହିଲେ ଗୋଟେ ପିଲା ଦୁନିଆକୁ ଛାଡ଼ି ସେଇଟା ଟେମ୍ପରାରୀ ପିଲା 7 ବର୍ଷ 1 ଦିନ ହେଲେ ମରିବ ଏଇଟା ସେ ନୁହଁ ତ ନା ନାଇଁ ଆଜ୍ଞା ବାହୁଡ଼ା ହେଇଗଲା ନା ଚୁପ୍ କିନେ ନେଇକିରି ପଳା ଚୋରାରେ ଚୋରାରେ ନେଇକିରି ପଳା ଅଙ୍ଗିରା ପିଲାକୁ ନେଇ ପଳେଇଗଲେ ନେଇକିରି ପଳେଇଲେ ଶିବ କହିଲେ ସେ ତ ନୁହଁ ଶିବ ଡମାଡୋଲ ଶୋଇଲେ ଆଜ୍ଞା ଅଙ୍ଗିରା କ'ଣ କଲେ ପିଲାକୁ ନେଇ ବୋପା ପାଖରେ ଛାଡ଼ିଦେଲେ ପିଲା ବାପା ପଚାରିଲେ ମୃକୁଣ୍ଡ ମୋ ପିଲା ଅବସ୍ଥା କ'ଣ ନା ରେଜଲ୍ଟ ଭଲ ହେବ ଚିନ୍ତା କରନା କିଛି ଦିନ ପରେ ରେଜଲ୍ଟ ପାଇବୁ ପିଲା ରହିଲା ଘରେ ଗଲେ ଅଙ୍ଗିରା ଗଲେ ଆକାଶକୁ ମାନେ ସ୍ୱର୍ଗପୁରକୁ ଗଲେ ଗୋଟେ ମିଟିଂ ଡାକିଲେ ତରତରିଆ କରି କାହିଁକି ନା କୋର୍ଟରେ ଯେଉଁ କେସ୍ଟା ବାରମ୍ବାର ବାରମ୍ବାର ଡେଟ୍ ଗଡ଼ଉଥିବ ମୁଲତବୀ ହେଉଥିବ କେସ୍ଟା ଜାଣିବ ଯେ ସେ କେସ୍ରେ କ'ଣ ରାୟ ବାହାରିବ ଜଜ୍ମେଣ୍ଟ କ'ଣ ବାହାରିବ ତା ଠିକଣା ନାହିଁ ଜଷ୍ଟିସ୍ ଡିଲେଡ୍ ଅର୍ଥ କୁହାଯାଏ ଜଷ୍ଟିସ୍ ଡିଲେ ମାନେ ଜଷ୍ଟିସ୍ ଡିଲେଡ୍ କ'ଣ ଗୋଟେ କ'ଣ ହେଇଯିବ ତୋର ଶୀଘ୍ର ପକେଇବା କଥା କୋର୍ଟରେ ଅଙ୍ଗିରା କ'ଣ କଲେ ସବୁ ଦିଅଙ୍କୁ ଡାକିଦେଲେ ଯେତେ ଦେବତା ସ୍ୱର୍ଗର ସମସ୍ତଙ୍କୁ ଡାକିଦେଲେ ଆଜ୍ଞା ସବୁ ଦେବତାକୁ ଡାକିଦେଲେ ଅଙ୍ଗିରା ଏ ପିଲାଟାକୁ ନେଇକିରି ଗଲେ ସବୁ ଦେବତାମାନେ ବସିଛନ୍ତି ଅଙ୍ଗିରା ଡାକିବେ କିଏ ନଯିବ ଅଭିଶାପ ପାଇଯିବ ନା ତେଣୁ ସବୁ ଦେବତାମାନେ ଏକାଠି ହେଇଗଲେ ଏକାଠି ହେଇକିରି ଯେତେବେଳେ ବସିଲେ ସଭାରେ ବିରାଟ ସଭା କେହି ଜାଣନ୍ତିନି କାହିଁକି ଅଙ୍ଗିରା ଡାକିଛନ୍ତି ଯେତେବେଳେ ଅଙ୍ଗିରା ଟେବୁଲ ଉପରେ ପିଲାଟାକୁ ଠିଆ କରିଦେଲେ ସମସ୍ତେ ପଚାରିଲେ କାହିଁକି ଡାକିଲେ ବିଷ୍ଣୁ ଠିଆ ହେଇ ପଚାରିଲେ ଆଚ୍ଛା ଅଙ୍ଗିରା ମହାରାଜ ଆପଣ ଆମମାନଙ୍କୁ କାହିଁକି ଡାକିଲେ ଅସମୟରେ ନା ଆଜ୍ଞା ଗୋଟିଏ ଛୋଟିଆ କଥାଟା ବି ପଚାରିଛି ଉତ୍ତର ପାଇଗଲା ପରେ କଥା ସରିଯିବ ଆପଣ ଆପଣଙ୍କ ଘରକୁ ମୁଁ ମୋ ଘରକୁ ନା ଆଚ୍ଛା ଆଉ କ'ଣ କ'ଣ ପ୍ରଶ୍ନ ପଚାର ନା କ'ଣ କି ଏ ପିଲାଟାକୁ ଠିଆ କରିଦେଲି ଆପଣମାନଙ୍କ ଭିତରୁ କିଏ ଚିହ୍ନିଛନ୍ତି ଖାଲି ଥରେ କହିଦିଅନ୍ତୁ ବ୍ରହ୍ମା କହିଲେ ଏଇଟା ପରା ମୋ ଘରକୁ ଯାଇଥିଲା ମୁଁ ପରା ଆକୁ ବର ଦେଇଛି ହଁ କି ବର ଜାଣିଛ ନା ମୁଁ ଦେଇଛି ଅମର ବର ଜାଣିଛ ବିଷ୍ଣୁ ମୁଁ ଏଇଟାକୁ ଅମର ବର ଦେଇଛି ବିଷ୍ଣୁ କହିଲେ ହଁ ତମ ଘରକୁ ଯାଇଥିଲା ବୋଲି କ'ଣ ମୋ ଘରକୁ ଯାଇନି ମୋ ଘରକୁ ଯାଇଥିଲା ମୁଁ ପରା ଆକୁ ବର ଦେଇଛି ନା କ'ଣ ନା ହରିନାମ ଥିଲା ପର୍ଯ୍ୟନ୍ତ ପିଲା ବଞ୍ଚିତ ହେବ ବିଷ୍ଣୁ ଯେତେବେଳେ କହିଲେ ଏକଥା ସେ କହିଲେ ହଁ ତମେ ଦେଇଛି ବୋଲି କ'ଣ ମୁଁ ଦେଇନି ତମେ ମୁଁ ବି ଦେଇଛି ତମେ ଯଦି ହମ୍ ସେ କହିଛି ଆଦାୟ ନାହିଁ ମୁଁ କହିଛି ହମ୍ କିଛି ସେ କମ ନାହିଁ ମୁଁ ବି ବର ଦେଇଛି ନା ତମେ କ'ଣ ବର ଦେଇଛ ନା ବାପ ମା ନ ଚାହିଁଲେ ପିଲା ମରିବନି ଅଙ୍ଗିରା ଠିଆ ହେଇଥିଲେ ଶିବଙ୍କର କଥା ଶୁଣିକିରି କହିଲେ ଅବଜେକ୍ସନ୍ ୟୁର ଅନର୍ ଯେମିତି କୋର୍ଟରେ କୁହାଯାଏ କହିଲେ ଶିବ ଭଗବାନ ତମ କଥାକୁ ମୁଁ ଅବଜେକ୍ସନ୍ କରୁଛି ଶିବ କହିଲେ ବ୍ରହ୍ମାଙ୍କର ଅବଜେକ୍ସନ୍ କଲୁନୁ ବିଷ୍ଣୁଙ୍କର ଅବଜେକ୍ସନ୍ କଲୁ ମୋର କାହିଁ ଅବଜେକ୍ସନ୍ କଲୁ ନା ଆପଣଙ୍କ ପାଖରେ ବାବୁଳା ଅଛି ନା କ'ଣ ନା ଆପଣ ଶିବ ଏଇ ପିଲାଟିକୁ ବର ଦେଇଥିଲେ ଅତୀତରେ 7 ବର୍ଷ 1 ଦିନ ହେଲେ ମରିବ ପୁଣି ଦେଲେ ବର ୟା ବାପ ମା ନ ଚାହିଁଲେ ପିଲା ମରିବନି ଯୋଡ଼େ ବର ଦେଲେ କେଉଁଟା ରଖିବେ କେଉଁଟା କାଟିବେ ସଭାର ଫାଇନାଲ୍ କର ଶିବଙ୍କ ଦେହରୁ ଝାଳ ବାହାରି ପଡ଼ିଲା ଶିବ କହିଲେ ହରେ ଚଣ୍ଡାଳ ୟା ବାପ ମା ମୋତେ କହିଲୁନି ୟା ବାପ କିଏ ୟା ମା କିଏ ନା ତୁମେ ପଚାରିଲନି ଯାହାକୁ ବର ଦେବ ଅଖଣ୍ଡ ବର ଦେବ ତାକୁ ପଚାରିନି ତା ବାପ କିଏ ତା ମା କିଏ ତା ହେୟାର ବଡ଼ୁଛୁ କ'ଣ ତା ବ୍ୟାକ୍ଗ୍ରାଉଣ୍ଡ କ'ଣ ସେ କେଉଁଠୁ ଆସିଲା କିଛି ନାହିଁ ଦେଇଦେଲ ସବୁ ଦେବ ତ କହିଲେ ଏଇଟାର କିଛି ହୋଲ୍ଡ ହୋଲ୍ ନାହିଁ ଇଏ ଶିବ ବେଲପତ୍ର କଦଳୀରେ ସନ୍ତୁଷ୍ଟ ଏଇଟା ପାଣି ଭିତରେ ବୁଡ଼ିକିରି ଥିବ ବାପା ନିଶା ଖିଆ ଦେବ ତାଟେ ୟାଙ୍କର କିଛି ନାହିଁ ଲୋକମାନେ ଯେମିତି ଡାକିଲେ ବୋଧେ ବର ଦେଇଦେବ ପାରିବ ପାର୍ବତୀ ହଜବ୍ୟାଣ୍ଡ ପାହି ମାଉଁ ଗଣେଶ ଫାଦର ପାହି ମାଉଁ ବରକ୍ଷ ମାଉଁ କାର୍ତ୍ତିକ ଫାଦର ଯାହା ଡାକିଲେ ବି ଇଏ ଦେଇଦେବ ବର ଆଜ୍ଞା ୟାଙ୍କର କିଛି ଟୋଟାଲି କିଛି ମାନେ ହୋଲ୍ଡ ହୋଲ୍ କିଛି ନାହିଁ ଇଏ ଦେବତାଟାର ତେଣୁ ଇଏ ଦେଇଦେଉଛନ୍ତି ଶିବକୁ ଯେମିତି ସମସ୍ତେ ଗାଳି ଦେଲେ କାହିଁ ବାବୁଲାରେ ତମେ ବର ଦେଇଦେଲ ଶିବ କହିଲେ ସଟାପ୍ ଚୁପ୍ ରହ ମୁଁ ଦେଇଦେଲି ବର ବୋଲି କ'ଣ ବୁଢ଼ା ବ୍ରହ୍ମାଟା କ'ଣ କରୁଛି ତାକୁ ଧରୁନ ସେ ପରା ବର ଦେଇଛି ଅମର ବର ତାକୁ ଧର ହଁ କହିଲେ ସମସ୍ତେ କହିଲେ ହଁ ବ୍ରହ୍ମା ତମେ କେମିତି ବର ଦେଇଦେଲ ହଉ ବ୍ରହ୍ମା ତମେ ଜାଣିବାଲା ବ୍ରହ୍ମା କହିଲେ ବାବୁଳା ହେଇଗଲା କ'ଣ କରିବି ବ୍ରହ୍ମା କହିଲେ ମୁଁ ସିନା ଭୁଲ କରିଦେଲି ସବୁଠୁ ପରା ଜାଣିବାଲା ବିଷ୍ଣୁ ତାଙ୍କୁ ପଚାରୁନ ବିଷ୍ଣୁ ତମେ କେମିତି ବର ଦେଇଦେଲ ହରିନାମ ଥିଲା ପର୍ଯ୍ୟନ୍ତ ବର ହରିନାମ ଥିଲା ପର୍ଯ୍ୟନ୍ତ ପିଲାଟା ବଞ୍ଚିଥିବ ବିଷ୍ଣୁ କହିଲେ ମୁଁ ବି ବାବୁଳାରେ ପଡ଼ିଯାଇଛି ଆଜ୍ଞା ତିନିଟା ଗୋଟା ଘଣ୍ଟା ଘଣ୍ଟି ହେଲେ ବା ଘଣ୍ଟା ଦେଲେ ଘଣ୍ଟା ଘଣ୍ଟି ଜୋରରେ ଘଣ୍ଟା ଘଣ୍ଟି ହେଲେ ତା ଭିତରେ ପିଲା କହିଲା କ'ଣ କରିବା ଯିବା ନା ର ଏତିକିବେଳେ ବିଷ୍ଣୁ ଭାରି ଚାଲାକ୍ କହିଲେ ବଞ୍ଚିବାର ଉପାୟ ଅଛି ପିଲା ଦେବତାମାନେ ନା କ'ଣ ନା ଗୋଟିଏ ଦେବତା ଏ ସଭାକୁ ଆସିନି ନା କେଉଁ ଦେବତା ନା ଯମ ଜରୁ ଜନ୍ମ ମରୁ ମରଣ ଜନ୍ମ ମରଣର ଦେବତା ପାୱାର ହେଉଛି ଯମର ସେ ଆସିନି ଏଠିକି ଆଜ୍ଞା ଆପଣ ଅକ୍ଷର ଦେଖିକିରି ଏହାକୁ ହସ ହିସାବ କରନ୍ତୁନି ଜରୁ ଜନ୍ମ ମରୁ ମରଣ ଜନ୍ମ ମରଣ ଦେବତା ହେଉଛି କିଏ ସେ ନା ଯମ ଏଠିକି ଆସିନି ଚାଲ ତାରି ଦୁଆର ମୁହଁକୁ ଯିବା ପିଲାକୁ ନେଇକିରି ଯିବା ଅଙ୍ଗିରା ପିଲାକୁ ନେଇକିରି ଯିବେ ଆମେ ସବୁ ଦେବତାମାନେ ଯିବା ତାରି ଦୁଆର ମୋର ବଣଭୋଜି କରିବା ଖାଆପିଅ କରିବା ଯମକୁ ଡାକିବା ଯମ ଆସିବ ଆମ ସାଙ୍ଗରେ ଖାଆପିଅ କରିବ ଏତିକି ବେଳେ ଅଙ୍ଗିରା ପିଲାକୁ ତା ପାଦ ତଳେ ମୁଣ୍ଡିଆ ମାରିଦେବ ତେଣୁ ସେ ତ ଜନ୍ମ ମରଣର ଦେବତା ଯଦି ଯମ ବାଇଚାନ୍ସ ବର ଦେଲା ପିଲାଟାକୁ ଯେ ପିଲାଟା ବଞ୍ଚୁ ପରମାନେଣ୍ଟ ହେଇକିରି ତାହେଲେ ଯମ ମୁଣ୍ଡରେ ଅଠା ବୁଳିକିରି ଖସିବା ଆଉ ଉପାୟ ନାହିଁ ଚାଲ ଯିବା ବିଷ୍ଣୁ ଯେତେକ କଥା କହିଦେଲେ ସବୁ ଦେବତା ଆଜ୍ଞା ଚାଲିଲେ ବୋଲେ ଆନନ୍ଦକନ୍ଦ ଭଗବାନ କି ଜୟ ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ ଜୟ ଜୟ ନାରାୟଣ ଜୟ ଜୟ ନାରାୟଣ
जय जय नारायण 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 हरिओं नारायण हरिओं नारायण हरिओं नारायण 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 राम नारायण राम नारायण राम नारायण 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 जय जय नारायण जय जय नारायण जय जय नारायण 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 बोलानंद कंद भगवान के जय हरिओं नारायण हरिओं नारायण हरिओं नारायण कही समस्त कले जमद्वार मोर बस पड़े जमद्वार मोर ते बस पड़े ना जम देखी गद गद हरि ये देवता कुआड़ कुआड़ आई ठीक कणा कि ना हरि आसिले कौठू जम खाइया पीवाक दे गद गद होगा येक बेले विष्णु आखि मारिदे अंगिरा मुंडिया मार अंगिरा गले मुंडिया मारे अंगिया पिला कहीदे मुंडिया मारे पिला गला जमपाद दे मुंडिया मारा जम कह अंगिरा तुम्हें कमी देवता मान सभ पलैस मनुष्य जड़े ना मत विष्णु डाकिले ना भल है ये पिला मुंडिया मारा अंगिरा पिला को मुंडिया मारे कहे मो पाटा मुंडिया मारा कौन तक बर दौना जम कहे मत मुंडिया मारी आरंभ कर या पूर्व कौ स्टेशन दे आसीच ना ब्रह्मा विष्णु महेश्वर बाट दे आसी ना ब्रह्मा कौन बर दे ना ब्रह्मा दे बर अमर बर ना विष्णु कौन बर दे ना हरिनाम थी पर्यटन पिला वंचित हो ना शिव कौन बर दे ना शिव दे बर कौ बर ना बाप मान चाहिए मरबनी ना अच्छा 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 शिव दे बर कौन कथा जम कहला हे मु तो मारा बाला तारा बाला ये कौन मन मन मैथमेटिक्स कसुँ हाँ शुण मु भी बर देवी ना कौन बर देव आपड़ ना ब्रह्मा विष्णु महेश्वर जितकी बर देखिए तक मिसई दि सत हजार थर गुणी दि जी से हजार हजार वर्ष ए परमानेंट आयु होगा ये मरबनी ये पिला केत चिरंजीवी होगा ये चिरंजीवी है मरबनी ये पिला केतले जितक कहीदे ना अंगिरा कह ऑब्जेक्शन ना कौन ऑब्जेक्शन ना आज्ञा शिव दे बर सत वर्ष एक दिन में पिला मर आपण दे एत गुड़े परमायु कौटा रखा कौटा काटा जम देह झाड़ बाहरी पड़ा कह मोर गुरु जाचुना शिव शिव मृत्युंजयी मृत्यु को डरती से बर दे मत एक कहलुन ना आप देखे एक विचार करेनि येक विष्णु कह जमरे बुझाबुझ तो आम जाऊँ जम कह सटअप सब देवता मैंने गोटे चांचल्य कर मो पाक आसल मत मो मुझे अठावली करवाई बस रात अधरे सब देवता रात अधरे रे एकाठी होकर बसिले मीटिंग है खापी है सब देवता मैंने निज निजर आयुष किसी दे पा देहर बोला होगा पिला को कहगला तू जा शिव को जबुड़ी धर पा जा शिव को जबुड़ी धरला जितने जबुड़ी कर पिला धरला शिव को जबुड़ी धरला पर सबुदेव परमा पाइले पिला परमानेंट होगा पिलार परमायु परमायु है जानते ना सात कल्पजीवी पिलार ना हूँ मार्कंड महामुनि माँ पाद तले मुंडिया मारी पाइला तेणु शिवं पाद तले मुंडिया मारे अनंत फल मिलता है अन जी हूँ भगवान बड़देवल ईशाणस्वर भगवान शंकर भगवान ईशाणस्वर ताक पाद तले कोटि कोटि मुंडिया मारी आम अनंत जन्म पाई अनंत बयस पाइबा आम पाद तले प्रार्थी होगा दरकार आज ये जय जगन्नाथ।